ଗଣିତ ମଜାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ପଢ଼ିବା ଭଗ୍ନାଂଶର ମାନକ ରୂପ। ଏହି ଚିତ୍ରରେ ମୁଁ ପ୍ରଥମ ଚିତ୍ରରେ ଯଦି କହିବି ଭଗ୍ନାଂଶ ଗୋଟିଏ ବୃତ୍ତକୁ ଦୁଇ ସମାନ ଭାଗରେ ଭାଗ କରାଯାଇଛି ଏବଂ ଏ ଗାର ଦିଆଯାଇଥିବା ଅଂଶଟି ହେଉଛି ସମ୍ପୂର୍ଣ୍ଣ ଭଗ୍ନାଂଶର ଦୁଇ ଭାଗରୁ ଏକ ଭାଗ ଏବଂ ଏହି ଭଗ୍ନାଂଶଟି ହେଉଛି 1/2। ଏବଂ ଦ୍ୱିତୀୟ ଚିତ୍ରରେ ସମ୍ପୂର୍ଣ୍ଣ ବୃତ୍ତ ଅର୍ଥାତ୍ ସମ୍ପୂର୍ଣ୍ଣ ବୃତ୍ତଟିକୁ 4 ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁ ନାଲି ଗାର ଦିଆଯାଇଥିବା ଅଂଶ ହେଉଛି ସମ୍ପୂର୍ଣ୍ଣ ଚିତ୍ରର 4 ଭାଗରୁ 2 ଭାଗ ବା 2/4। କିନ୍ତୁ ଯଦି ଆମେ ଠିକ୍ ଭାବରେ ଦେଖିବା ଚିତ୍ରରେ ପ୍ରଥମ ଚିତ୍ରରେ ଯେତିକି ଅଂଶ ଗାର ଦିଆଯାଇଛି ଏବଂ ଦ୍ୱିତୀୟ ଚିତ୍ରରେ ଯେତିକି ଅଂଶ ଗାର ଦିଆଯାଇଛି ସେହି ଗାର ଦିଆଯାଇଥିବା ଅଂଶ ଦୁଇଟିର ପରିମାଣ ସମାନ। ଅର୍ଥାତ୍ ଏଠାରେ 1/2 ଏବଂ 2/4 ଭଗ୍ନ ସଂଖ୍ୟା ଦୁଇଟି ପରସ୍ପର ସମାନ। 1/2 ଏବଂ 2/4 ଭଗ୍ନାଂଶ ଦୁଇଟି ପରସ୍ପର ସମାନ। 1/2 ଏବଂ 2/4 ହେଉଛି ଦୁଇଟି ସମ ଭଗ୍ନାଂଶ। 1/2ର ସମ ଭଗ୍ନାଂଶ ହେଉଛି 2/4। ଆଉ ଗୋଟେ ଉଦାହରଣକୁ ଯିବା। ପ୍ରଥମ ଚିତ୍ରଟିକୁ 4 ଭାଗ କରାହେଇଛି, ବୃତ୍ତଟିକୁ 4 ଭାଗ କରାହେଇଛି ଏବଂ ଗାର ଚିହ୍ନିତ ଅଂଶଟି ହେଉଛି 4 ଭାଗରୁ 1 ଭାଗ ବା ଭଗ୍ନାଂଶରେ ତାହା ହେଉଛି 1/4। ଦ୍ୱିତୀୟ ଚିତ୍ରଟି 8 ଭାଗ ହେଇଛି ଏବଂ ଗାର ଦିଆଯାଇଥିବା ଅଂଶଟି ହେଉଛି 2 ଭାଗ ଏବଂ ଏହା ହେଉଛି 2/8। କିନ୍ତୁ ଏ ଗାର ଦିଆଯାଇଥିବା ଅଂଶ ଦୁଇଟିର ପରିମାଣ ଉଭୟ ଚିତ୍ରରେ ସମାନ। ଅର୍ଥାତ୍ 1/4 ଏବଂ 2/8 ପରସ୍ପର ସହିତ ସମାନ। 1/4 ଏବଂ 2/8 ପରସ୍ପର ସମାନ ଏବଂ ଏଗୁଡ଼ିକ ଦୁଇଟି ସମ ଭଗ୍ନାଂଶ। ଏହିପରି ଆମେ ସମ ଭଗ୍ନାଂଶ ଆଉ କ'ଣ ହେଇପାରିବ? ଯଦି ମୁଁ ଗୋଟେ ଭଗ୍ନାଂଶ ନେବି 1/3, ଏହାର ସମ ଭଗ୍ନାଂଶ କ'ଣ ହେବ? 1/3 ଯଦି ମୁଁ ଉଭୟ ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣନ କରିବି, ଧରାଯାଉ 2 ଗୁଣନ କରିବି, ତାହେଲେ ହେବ 2/6। 1/3 ଓ 2/6 ପରସ୍ପର ସମାନ। ଏଗୁଡ଼ିକ ହେଉଛି ସମ ଭଗ୍ନାଂଶ। ଯଦି ମୁଁ 1/3ରେ 3 ଗୁଣନ କରିବି ତାହେଲେ ହେବ 3/9। ଯଦି 1/3ରେ ଆମେ 4 ଗୁଣନ କରିବା 4/12। ଏହିପରି ଆମେ ଅସଂଖ୍ୟ ସଂଖ୍ୟା ବାହାର କରିପାରିବା। ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ବାହାର କରାଯାଇପାରିବ ଏବଂ ସମସ୍ତଙ୍କର ମୂଲ୍ୟ ସମାନ। ଏଠି 1/3 ସମାନ ହେବ 2/6 ସମାନ 3/9 ସମାନ 4/12 ହେବ। ଏଗୁଡ଼ିକ ସବୁ ସମ ଭଗ୍ନାଂଶ। ଏଇଠି 1/3 ହେଉଛି ମାନକ ଭଗ୍ନାଂଶ। ଏହା ହେଉଛି ଭଗ୍ନାଂଶର ମାନକ ରୂପ। ଏ ସମସ୍ତ ଭଗ୍ନାଂଶ 2/6, 3/9, 4/12ର ମାନକ ରୂପ ହେଉଛି 1/3। କ'ଣ ପାଇଁ? ଯଦି ମୁଁ 2/6କୁ 2ରେ ହରଣ କରିବି ହେବ 1/3 ଏବଂ 2/6 ଏବଂ 1/3ର ମୂଲ୍ୟ ଯେହେତୁ ସମାନ, ଏମାନେ ପରସ୍ପର ସମାନ ଏବଂ 2/6ର ମାନକ ରୂପ ହେଉଛି 1/3। ସେହିଭଳିଆ 3/9କୁ ଯଦି ଆମେ 3 ଦ୍ୱାରା ହରଣ କରିବା ହେବ 1/3 ଏବଂ 4/12କୁ ଯଦି ଆମେ 3 ଦ୍ୱାରା ହରଣ କରିବା 4 ଦ୍ୱାରା ହରଣ କରିବା ତାହେଲେ ତାର ମୂଲ୍ୟ ହେବ 1/3 ଏବଂ ଏହି ସମସ୍ତ ଭଗ୍ନାଂଶର ମାନକ ରୂପ ହେଉଛି 1/3। 1/3 ହେଉଛି ମାନକ ଭଗ୍ନାଂଶ। ଆଉ ଗୋଟିଏ କଥା ଆମେ ଯଦି ଦେଖିବା, ଯେଉଁ ଭଗ୍ନାଂଶର ଲବ ଏବଂ ହରର କୌଣସି ସାଧାରଣ ଗୁଣନୀୟକ ନାହିଁ, ଲବ ଏବଂ ହରର କୌଣସି ସାଧାରଣ ଗୁଣନୀୟକ ଯଦି ନାହିଁ ତାହେଲେ ସେ
ଭଗ୍ନାଂଶକୁ କୁହାଯିବ ମାନକ ଭଗ୍ନାଂଶ। ଆମେ ତାହେଲେ ଏଠି ପଢ଼ିଲେ ଯେକୌଣସି ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ ଆମେ ନିର୍ଣ୍ଣୟ କରିପାରିବା ଏବଂ ଯେଉଁ ଭଗ୍ନାଂଶର ଲବ ଏବଂ ହରର ସାଧାରଣ ଗୁଣନୀୟକ ନାହିଁ ତେବେ ସେହି ଭଗ୍ନାଂଶଟି ହେଉଛି ମାନକ ଭଗ୍ନାଂଶ। ଏଇଭଳି ଆମେ ଆଉ କିଛି କରିବା। ଯଦି ମୁଁ କହିବି 5କୁ ହର ନେଇ କିଛି ମାନକ ଭଗ୍ନାଂଶ ପ୍ରସ୍ତୁତ କରିବା, 5କୁ ଯଦି ଆମେ ହର ଭାବରେ ନେବା ତାହେଲେ କେଉଁଗୁଡ଼ିକ ମାନକ ଭଗ୍ନାଂଶ ହେବ? 1/5 ଏକ ମାନକ ଭଗ୍ନାଂଶ ହୋଇପାରିବ। 2/5 ମାନକ ଭଗ୍ନାଂଶ ହେବ। କ'ଣ ପାଇଁ? 2 ଏବଂ 5ର କୌଣସି ସାଧାରଣ ଗୁଣନୀୟକ ନାହିଁ। 3/5 ଏକ ମାନକ ଭଗ୍ନାଂଶ ହେବ। 4/5 ମାନକ ଭଗ୍ନାଂଶ ହେବ। 5/5 ଏକ ମାନକ ଭଗ୍ନାଂଶ ନୁହେଁ, ଏହାକୁ କୁହାଯାଇପାରିବ ନାହିଁ। କ'ଣ ପାଇଁ? ସାଧାରଣ ଗୁଣନୀୟକ ଅଛି। ପାଞ୍ଚ ଦଶ ଏହାର ମାନକ ରୂପ କ'ଣ ହେବ? 5/10ର ଯଦି ମାନକ ରୂପ କାଢ଼ିବା ଆମେ 5/10 ଆମେ ଦେଖିବା 5 ଏବଂ 10 କାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବା ଏ ଦୁଇଟିର ସାଧାରଣ ଗୁଣନୀୟକ କିଏ? ଦୁଇଟିର ସାଧାରଣ ଗୁଣନୀୟକ ହେଉଛି 5। ତାହେଲେ 5 ହରଣ 5 ହେବ 1, 10 ହରଣ 5 ହେବ 2। 5/10ର ମାନକ ରୂପ ହେଉଛି 1/2। 4/12 4/12ର ମାନକ ରୂପ 4/12। 4/12କୁ ଆମେ କେଉଁ ସଂଖ୍ୟା ଦ୍ୱାରା ହରଣ କରିବା? ଇଏ 2ରେ ମଧ୍ୟ କଟିବ। 4 2ରେ କଟିବ, 12 2ରେ କଟିବ। 4 4ରେ କଟିବ, 12 ମଧ୍ୟ 4ରେ କଟିବ। ଆମେ ଡାଇରେକ୍ଟ 4ରେ ହରଣ କରିପାରିବା, ନହେଲେ 2 ଦ୍ୱାରା ମଧ୍ୟ ହରଣ କଲେ ହେବ। 4 ହରଣ 2 ହେବ 2, 12 ହରଣ 2 ହେବ 6। 2/6 ଏକ ମାନକ ଭଗ୍ନାଂଶ ନୁହେଁ। କ'ଣ ପାଇଁ? 2 ଏବଂ 6ର ପୁଣି ସାଧାରଣ ଗୁଣନୀୟକ ଅଛି। ତାକୁ ପୁଣି ଥରେ ଆମେ 2ରେ ହରଣ କରିବା, 1/3 ବା 4/12ର ମାନକ ଭଗ୍ନାଂଶ ହେଉଛି 1/3। ଆମେ ଏହାକୁ ସିଧାସଳଖ 4ରେ ମଧ୍ୟ ହରଣ କରି ବାହାର କରିପାରିବା, ହେବ 1/3। ଏହା ହେଉଛି ମାନକ ଭଗ୍ନାଂଶ। ଏବେ ଆମେ ପଢ଼ିବା, ଏସବୁ ହେଉଛି ପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ କିଭଳି, କେଉଁ ପଦ୍ଧତିରେ ଲେଖାଯାଉଛି ଏବଂ ତାହା କିଭଳି ଆସିଲା? ଯେତେବେଳେ ମୁଁ ଏଇ କାଗଜ ଖଣ୍ଡଟିକୁ ନେଇଛି, ଏହା ଏକ ବୃତ୍ତର ଖଣ୍ଡ, ବୃତ୍ତଖଣ୍ଡ। ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତର ଏହା ହେଉଛି 4 ଭାଗରୁ 1 ଭାଗ, 1/4। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ବୃତ୍ତର 2 ଭାଗ ନେବି, 4 ଭାଗରୁ ମୁଁ 2 ଭାଗ ନେଉଛି, ତାହେଲେ ଏଇଟା ହେଉଛି 2/4। 1/4 2/4। 1/4 ଯୁକ୍ତ 1/4 ସମାନ 2/4। ଯେତେବେଳେ ମୁଁ 3ଟି ନେଉଛି, କ'ଣ ହେବ? 3ଟି 1/4ର ଯୋଗଫଳ। 1/4 ଯୁକ୍ତ 1/4 ଯୁକ୍ତ 4 ସମାନ 3/4। ଯେତେବେଳେ ଆମେ 4ଟି ନେବା, 1/4 ଯୁକ୍ତ 1/4 ଯୁକ୍ତ 1/4 ଯୁକ୍ତ 1/4 ସମାନ 4/4। 4/4 ସମାନ ଆମେ ଜାଣିଛେ 1। 4/4 ବା ସମ୍ପୂର୍ଣ୍ଣ ଗୋଟିଏ ବୃତ୍ତ ହୋଇଗଲା। ତାକୁ ମଧ୍ୟ ଆମେ 1ଟି ବୃତ୍ତ ବା 1 ଲେଖିଦେଇପାରିବା। 1 ଅଂଶ, ସମ୍ପୂର୍ଣ୍ଣ 1 ଅଂଶ, ପୂର୍ଣ୍ଣ 1 ଅଂଶ ବୋଲି ଲେଖିଦେଇପାରିବା। ଏହାପରେ ମୁଁ ଯଦି ଆଉ ଗୋଟିଏ ନେବି, ଆଉ ଗୋଟିଏ ଖଣ୍ଡ ନେବି, ଆଉ ଗୋଟିଏ 1/4 ନେବି, ସେତେବେଳେ କ'ଣ ହେବ?
संपूर्ण एक वृत्त ता सहित से आम यहाँ कौन लिखा 1/4 युक्त 1/4 युक्त 1/4 युक्त 1/4 युक्त 1/4 समान 5/4 ताको एभଳି लिखा जाई परिबो। एई पद्धति रे किंतु देखंत लब बड़ हैला हर सान हैला सेटा होची ए चारोटी 1/4 संपूर्ण वृत्त एवं गोटे 1/4 अंश मिसिकी होची 5/4 चारि भाग करी कौन सी जिनस को 5 भाग नहीं हबो नहीं 4 भाग रु 5 भाग ता माने संपूर्ण गोटे वृत्त एवं ता सहित आउ 1/4 लब बड़ हैला हर सान हैला एई भग्नांश को कहा हैला अप्रकृत भग्नांश अप्रकृत भग्नांश बा यहाँ को आउ एक पद्धति रे लिखा गला जेहेतु एक पूर्ण गोटे संपूर्ण वृत्त ताको एक पूर्ण एवं आउ 4 भाग रु भागे 1/4 एक पूर्ण 1/4 एटा हला मिश्र भग्नांश से गोटे भग्नांश को आम 2 प्रकार लिखिली गोटे हला मिश्र भग्नांश आ गोटे हला अप्रकृत भग्नांश अर्थात मिश्र भग्नांश एवं अप्रकृत भग्नांश होछि 2टा अलगा रूप गोटे भग्नांशर 2टी अलगा प्रकार रे लिखा जाई पारुछि 2टी अलगा रूप ये होछि मिश्र भग्नांश ये होछि अप्रकृत भग्नांश 2/1 सॉरी एटा हो 2/1/4 1/1/4 1/1/4 এই भग्नांश को समान 5/4 आम देखिले से गोटे भग्नांश एठी संपूर्ण भग्नांश एवं 1/4 एटा समान 5/4 मध्य लिखा जाई पारुछि एटा को 1/1/4 ए दुईटी समान ए दुईटा मध्य संपर्क कौन आम जदि 4 के 4 1 5 4 गुणन 1 करबा एवं 1 गुणनफल रे 1 मिसेबा 4 गुणन 1 ए दुईटा गुणन करबा ता सहित यहाँ को जोग करबा युक्त 1 समान हेबो 5 एवं तले आम से 4 लिखा ताले भग्नांशटी अप्रकृत रूप से लिखब जेकोसी मिश्र रूप को आम एभली भग्नांश रूप से लिखि पारिबा धरा जाओ गोटे भग्नांश मु नौछि 2/1/3 ताकू जदि आम मिश्र रूप से अच्छी भग्नांश अप्रकृत लिखा हेबो 2 गुणन 3 बा 3 गुणन 2 युक्त 1/3 3 गुणन 2 युक्त 1/3 समान 3 6 युक्त 1 7/3 आउ गोटे भग्नांश नौछि 4/1/5 ताकू आम करबा एठी गुणन हबो युक्त 5 गुणन 4 5 20 युक्त 1 5 गुणन 4 युक्त 1 हेबो 5 20 युक्त 1 21/5 21/5 पुणी जदि आम मिश्र भग्नांश को अप्रकृत करुचे अप्रकृत भग्नांश को जदि मिश्र करवा ताहले केमती करवा आम से हरण करवा धरा जाओ 21/5 को आम मिश्र भग्नांश परिणत करवा आम कौन करवा लब अच्छी 21 को हर 5 रे हरण करवा हरण कले 5 चौ हेब 20 भाग शेष रहिबो 1 4 भागफल 1 भाग शेष एवं भाजक होछि 5 एथर हम 4/1/5 4/1/5 जेकोसी अप्रकृत भग्नांश को एभली मिश्र भग्नांश परिणत करहब आउ गोटे भग्नांश नौछि मो 27/8 ताले कौन करा जिवो आम हरण करवा 27
ହରଣ 8 8 3 24 27 ବିୟୋଗ 24 ହେବ 3 ତାହେଲେ ଭଗ୍ନାଂଶଟି ହେବ 3 ପୂର୍ଣ୍ଣ 3 ବିଭକ୍ତ 8। ସେଇଭଳିଆ ଆଉ କିଛି ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 15 ବିଭକ୍ତ 17 ବିଭକ୍ତ 7 ଆମେ କ'ଣ କରିବା 17 ହରଣ 7 7 କେ 7 7 ଦୁଣେ 14 ବିୟୋଗ ଫଳ ହେଉଛି 3 ତାହେଲେ ଏଇଟା ହେବ 2 ପୂର୍ଣ୍ଣ 3 ବିଭକ୍ତ 7। ଏଭଳି ଯେକୌଣସି ଭଗ୍ନାଂଶକୁ ଯଦି ମିଶ୍ର ଭଗ୍ନାଂଶ ଥାଏ ତାହେଲେ ତୁମେ ଅପ୍ରକୃତ କରିପାରିବ। ଅପ୍ରକୃତ ଭଗ୍ନାଂଶ ଥିଲେ ତାକୁ ମିଶ୍ର ରୂପରେ ପ୍ରକାଶ କରିପାରିବ। ଏଇଠି ମିଶ୍ର ଭଗ୍ନାଂଶ ଯେଉଁ ଆମେ ପଢ଼ିଲେ ଆମେ ଯେତେବେଳେ ପ୍ରକୃତ ଭଗ୍ନାଂଶ ନେଉଛି ଯେକୌଣସି ପ୍ରକୃତ ଭଗ୍ନାଂଶ 1 ବିଭକ୍ତ 3 ତା'ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି ଆମେ ଯଦି କହିବା 0 ଓ 1 ଏଇ 1 ବିଭକ୍ତ 3ଟି 0 ଆଉ 1ର ମଧ୍ୟବର୍ତ୍ତୀ ଭଗ୍ନାଂଶ ସେ 0 ଆଉ 1 ମଧ୍ୟରେ ରହିବ। ତା'ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେବ 0 ବା 1। ଯେତେବେଳେ ଆମେ 1 ପୂର୍ଣ୍ଣ 1 ବିଭକ୍ତ 3 ନେଉଛି ଏ ଭଗ୍ନାଂଶ ସଂଖ୍ୟାଟି କାହା ମଧ୍ୟରେ ରହିବ ସେ ଏଇ ଭଗ୍ନ ସଂଖ୍ୟାଟି 1ରୁ ବଡ଼ ଏଇ 1 ପୂର୍ଣ୍ଣ 1 ବିଭକ୍ତ 3ଟି 1 ପାଖରୁ ବଡ଼ 1 ଠାରୁ ବଡ଼ ହେବ 2 ଠାରୁ ସାନ ହେବ 2 ଠାରୁ ସାନ। ଯଦି ମୁଁ ଗୋଟେ ଭଗ୍ନ ସଂଖ୍ୟା ନେବି 2 ପୂର୍ଣ୍ଣ 3 ବିଭକ୍ତ 4 ଇଏ 2 ପାଖରୁ ବଡ଼ 3 ଠାରୁ ସାନ ବା 2 ଏବଂ 3 ମଧ୍ୟବର୍ତ୍ତୀ ସଂଖ୍ୟା। 3 ପୂର୍ଣ୍ଣ 1 ବିଭକ୍ତ 7 ହେଉ କି 4 ଯାହା ବି ହେଉ ତାହେଲେ ଇଏ କ'ଣ ହେବ 3 ଠାରୁ ବଡ଼ 4 ଠାରୁ ସାନ ମାନେ 3 ଖଣ୍ଡ ସମ୍ପୂର୍ଣ୍ଣ ଅଂଶ ରହିଛି ଏବଂ ଆଉ ଗୋଟେ ସମ୍ପୂର୍ଣ୍ଣ ଅଂଶର 7 ଭାଗରୁ 1 ଭାଗ। 2 ପୂର୍ଣ୍ଣ 3 ବିଭକ୍ତ 4 ଅର୍ଥ ହେଉଛି 2ଟି ସମ୍ପୂର୍ଣ୍ଣ ଅଂଶ ଏବଂ ଆଉ ଗୋଟେ ସମ୍ପୂର୍ଣ୍ଣ ଅଂଶର 4 ଭାଗରୁ 3 ଭାଗ। 1 ପୂର୍ଣ୍ଣ 1 ବିଭକ୍ତ 3 ଅର୍ଥ ଗୋଟିଏ ସମ୍ପୂର୍ଣ୍ଣ ଅଂଶ ଏବଂ ଆଉ ଗୋଟେ ସମ୍ପୂର୍ଣ୍ଣ ଅଂଶର 3 ଭାଗରୁ 1 ଭାଗ। ମୁଁ ଯଦି କହିବି 19 ବିଭକ୍ତ 5 19 ବିଭକ୍ତ 5 ତା'ର ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ ତାହେଲେ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 19 ହରଣ 5 5 3 15 3 ପୂର୍ଣ୍ଣ 3 ପୂର୍ଣ୍ଣ 4 ବିଭକ୍ତ 5 ତାହେଲେ 19 ବିଭକ୍ତ 5ର ଠିକ୍ ପୂର୍ବ ପୂର୍ଣ୍ଣ ସଂଖ୍ୟାଟି କିଏ 3। 19 ବିଭକ୍ତ 5 ଠାରୁ ସାନ ପୂର୍ଣ୍ଣ ସଂଖ୍ୟାଟି ହେଉଛି 3 ଏବଂ ତା'ଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟାଟି ହେଉଛି ସାନଟି ହେଉଛି 3 ବଡ଼ଟି ହେଉଛି 4 ତା ପରବର୍ତ୍ତୀ ସଂଖ୍ୟା। ଆଜି ପାଇଁ ଏତିକି। ଧନ୍ୟବାଦ।